ଯିଏ ତାଙ୍କୁ ଯେମିତି ଡାକିଛି, ସେମିତି ଭାବରେ ସେ ତାଙ୍କୁ ପାଇଛି। ଜୟ ଜଗନ୍ନାଥ। ସେ ସବୁବେଳେ ଭକ୍ତର ଭକ୍ତିରେ ବନ୍ଧା। ଏହି କଳି ଯୁଗରେ ସେ ଭକ୍ତର ଭଗବାନ ହୋଇ ଯେଉଁ ଲୀଳା ବିହାର କରିଛନ୍ତି, ସେଥିରେ ପଟାନ୍ତର ନାହିଁ। ତାଙ୍କର ଟିକିଏ କରୁଣା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଟାଣି ହୋଇ ଚାଲି ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ। ସେ ଆମର, ଆମେ ତାଙ୍କର। ସେଇ ଭାବମୟ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତଟିଏ ଯେତେବେଳେ ନିଜର ଚେତନା, ମନ, ଇନ୍ଦ୍ରିୟ ସହ ହୃଦୟକୁ ତାଙ୍କଠାରେ ପୂର୍ଣ୍ଣ ସମର୍ପି ଦିଏ, ସେତେବେଳେ ରତ୍ନ ସିଂହାସନର ମହାଶୂନ୍ୟରୁ ସେଇ ଦାରୁବ୍ରହ୍ମ ଓହ୍ଲାଇ ଆସି ବିରାଜମାନ କରିବା ସହିତ ଭକ୍ତ ଓ ଭଗବାନ ଏକାକାର ହୋଇଥାନ୍ତି। ଭକ୍ତମାନେ ବିଭିନ୍ନ ଜାତି ଓ ଧର୍ମର ହୋଇଥିଲେ ବି ମହାପ୍ରଭୁ ସମସ୍ତଙ୍କୁ ଅତି ଆପଣାର ସହିତ କୋଳେଇ ନେଇଥାନ୍ତି। ଭଗବାନ ହିଁ ଜାଣିଥାନ୍ତି, ଇଏ ହିଁ ମୋର ଭକ୍ତ, ଆଉ ଭକ୍ତ ହିଁ ଜାଣିଥାଏ, ଇଏ ମୋର ପରମ ଆରାଧ୍ୟ। ସେଇଭଳି ଦୃଢ଼ ଭକ୍ତିରେ ବାନ୍ଧି ରଖିଥିବା ଜଣେ ଭକ୍ତ ସାଲବେଗ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବାବେଳେ ବଡ଼ ପଣ୍ଡାମାନେ ତାଙ୍କୁ ବଡ଼ ଦାଣ୍ଡରୁ ଫେରାଇ ଦେଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତ ସାଲବେଗ ବୃନ୍ଦାବନ ଯାଇ ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସ୍ଥିର କଲେ ଏବଂ ସେଠାକୁ ଯାଇ ମଧ୍ୟ ଦର୍ଶନ କଲେ। ଏହି ସମୟ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହୋଇଯାଇଥାଏ। ଭକ୍ତ ସାଲବେଗ ବୃନ୍ଦାବନରେ ପ୍ରଭୁଙ୍କୁ ଦର୍ଶନ ସାରି ଚାଲି ଚାଲି ପୁଣି ଶ୍ରୀକ୍ଷେତ୍ର ଫେରିବା ଆରମ୍ଭ କଲେ। ତାଙ୍କ ମନରେ ଆବେଗ ଭରା ଆକୁଳ ଭକ୍ତିର ବସା ବାନ୍ଧିଥିଲା। ମନ୍ଦିରରେ ନହେଲେ ନାହିଁ, ରଥ ଉପରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ଏପଟେ ବଡ଼ଦାଣ୍ଡରେ ରଥ ଅଟକି ଯାଇଛି। ପ୍ରଭୁ ଭକ୍ତର ଡାକ ଶୁଣିଛନ୍ତି। ରଥକୁ ଯେତେ ଟାଣିଲେ ବି ଟିକେ ବି ଘୁଞ୍ଚୁ ନାହିଁ। ବୃନ୍ଦାବନରୁ ସାଲବେଗ ଫେରିବା ପର୍ଯ୍ୟନ୍ତ ରଥ ସେଇଭଳି ସେଇଠି ଅଟକି ରହିଥିଲା। ତେଣୁ ରଥଯାତ୍ରାରେ ସାଲବେଗଙ୍କ ସମାଧିପୀଠ ବଳଗଣ୍ଡିଠାରେ ଜଗନ୍ନାଥଙ୍କ ରଥ କିଛି ସମୟ ଅଟକି ରହିଥାଏ।